ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି 8ଟି ରାଜ୍ୟର ଯେଉଁ 9ଟି ଆସନ ଭିତରେ ଯେଉଁ ପ୍ରାର୍ଥୀ ଘୋଷଣା କରିଛି ନା, ତା ଭିତରେ ଓଡ଼ିଶାର ଯେଉଁ ଗୋଟିଏ ଆସନ ପାଇଁ ପୁଣି ମମତା ମହାନ୍ତ, ଯିଏକି ବିଜେଡ଼ିରୁ ଇସ୍ତଫା ଦେଇକରି ବିଜେପିରେ ରିସେଣ୍ଟଲି ଜଏନ୍ କରିଥିଲେ, ତାଙ୍କୁ ପୁଣି ପ୍ରାର୍ଥୀ କରିଛି। ଚର୍ଚ୍ଚା ହେଉଥିଲା, ଆଶା କରାଯାଉଥିଲା ଯେ ଭାରତୀୟ ଜନତା ପାର୍ଟି ତାଙ୍କ ଦଳର କୌଣସି ଜଣେ ବରିଷ୍ଠ ନେତାଙ୍କୁ ରାଜ୍ୟସଭାକୁ ପଠାଇବ, ଏପରିକି ମମତା ମହାନ୍ତଙ୍କୁ ମଧ୍ୟ ପଠାଇବ ବୋଲି ମଧ୍ୟ କଳ୍ପନା ଜଳ୍ପନା ସେତେବେଳେ ହେଉଥିଲା, ଶୁଣାଯାଉଥିଲା। ଚାହିଁଲେ ମଧ୍ୟ ଭାରତୀୟ ଜନତା ପାର୍ଟି ପଠାଇ ପାରିବ। କିନ୍ତୁ ଆଶାୟୀ ବି ଅନେକ ଥିଲେ। ଆପଣ ସମୀର ମହାନ୍ତି କୁହନ୍ତୁ ବା ଆପଣଙ୍କର ମନମୋହନ ସାମଲଙ୍କ ନାଁ ବି ଚର୍ଚ୍ଚାକୁ ଆସୁଥିଲା, ସମୀର ଦେ, ସମୀର ଦାସ, ଏମିତି ସମସ୍ତଙ୍କ ନାଁ ଚର୍ଚ୍ଚାକୁ ଆସୁଥିଲା। କିନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିକି ପୁଣି ମମତା ମହାନ୍ତଙ୍କୁ ରାଜ୍ୟସଭାକୁ ପଠାଇଛି ଭାରତୀୟ ଜନତା ପାର୍ଟି। ବୋଧହୁଏ ସେଇଟା ସେମାନଙ୍କର ଯୋଗଦାନର ସର୍ତ୍ତ ଥିଲା। ନିହାତି ଭାବରେ ସେ ଯେତେବେଳେ ଯୋଗଦାନ କରିଥିଲେ, ତାଙ୍କୁ ବୋଧହୁଏ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆପଣ ଇସ୍ତଫା ଦିଅନ୍ତୁ ବିଜେପିରୁ, ବିଜେଡ଼ିରୁ, ଆଉ ଆପଣଙ୍କ ପଦ ସୁରକ୍ଷିତ ରହିବ। ତେଣୁ ସେଇ ଆଧାରରେ ବୋଧହୁଏ, ସେଇ ସର୍ତ୍ତ ଆଧାରରେ, କଥାବାର୍ତ୍ତା ଆଧାରରେ ବୋଧହୁଏ ତାଙ୍କୁ ଏଇ ପୁନଶ୍ଚ ପ୍ରାର୍ଥୀ କରାଯାଇଛି ଅବଶିଷ୍ଟ ସମୟ ପାଇଁ। ମୋଟାମୋଟି ଭାବରେ ଏଇଠି ଦେଖିବାକୁ ଗଲେ ଭାରତୀୟ ଜନତା ପାର୍ଟିରେ ଏତେ ଶୀଘ୍ର ଜଏନ୍ କରି, ମାନେ ଜଏନ୍ କରିକିରି ନୂଆ ସାଙ୍ଗେ ସାଙ୍ଗେ, ଏବେ ଅଳ୍ପ କେତେ ଦିନ ହେଇନାହିଁ। ଅବଶ୍ୟ ବିଧାନସଭା ନିର୍ବାଚନ ବେଳେ ଅନେକ ଲୋକଙ୍କୁ ସେଭଳିଆ ଆବଶ୍ୟକତା ଦୃଷ୍ଟିରୁ ଅଣାଯାଇକରି ପ୍ରାର୍ଥୀ କରାଯାଇଛି। ସେଇଟା ନୂଆ କଥା ନୁହେଁ, ଅନ୍ୟ ଦଳରୁ ଆସିକି ପ୍ରାର୍ଥୀ ହେଇଛନ୍ତି। କିନ୍ତୁ ରାଜ୍ୟସଭା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଆସନ ପାଇଁ, ମାନେ ସଭା ପାଇଁ ଦଳର ଅନେକ ଆଶାୟୀ ଥିଲେ। ତଥାପି ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ମାନେ ଟିକେ ବିସ୍ମିତ କରେଇଛି ଏଇ ନିଷ୍ପତ୍ତିରେ। ଯାହା ଆଶା କରାଯାଉଛି, ଯାହା ଆମେ ଭାବୁଛେ ଯେ ସେଇଟା ବୋଧହୁଏ ତାଙ୍କର, ମମତାଙ୍କର ଯୋଗଦାନରେ ବିଜେପିର, ବିଜେଡ଼ିରୁ ଇସ୍ତଫା ଦେଇକି ସେଇଟା ବୋଧହୁଏ ସର୍ତ୍ତ ଥିଲା। ଦଳ ଛାଡ଼ିବା ପୂର୍ବରୁ ତାଙ୍କ ଭିତରେ କ'ଣ ଗୋଟେ କଥାବାର୍ତ୍ତା ହେଉଛି ଯେ ଆସିଲେ ଆପଣଙ୍କୁ ଏଇ ଟିକେଟ୍ ପାଇଁ ଆପଣ ପ୍ରାର୍ଥୀ ବୋଲି? ନିହାତି ଭାବରେ ଆପଣ ଦେଖିବେ, ଆପଣ ମନା କରି, ଯିଏ ଯେତେ ମନା କଲେ ମଧ୍ୟ, ଯେକୌଣସି ରାଜନୈତିକ ଦଳ, ଆପଣ ବିଜେଡ଼ି ହେଉ, ବିଜେପି ହେଉ, ଆପଣ ଦେଖିବେ ନିର୍ବାଚନ ସମୟରେ ଭୃଗୁ ବକ୍ସିପାତ୍ର ଗଲେ ବିଜେଡ଼ିକୁ, ତାଙ୍କୁ ପ୍ରତିଶ୍ରୁତି ଦିଆ ହେଇକି ନିଆଗଲା। ତେଣୁ ଅନେକ ପ୍ରାର୍ଥୀଙ୍କୁ ପ୍ରତିଶ୍ରୁତି ଦିଆ ହେଇକି ନିଆଯାଏ। ଯେହେତୁ ବିଜେପିର ଦେଖନ୍ତୁ, ଜାତୀୟ ସ୍ତରରେ ଆପଣ ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟି ସଂଖ୍ୟା ଗରିଷ୍ଠତା ହରେଇଛି ରାଜ୍ୟସଭାରେ। ତେଣୁ ରାଜ୍ୟସଭାରେ ତାଙ୍କର ସଂଖ୍ୟା ଦରକାର। ତେଣୁ ସଂଖ୍ୟା କେମିତି ହେବ? ଅନ୍ୟ ଦଳରୁ ଯଦି ସେମାନେ କାହାକୁ ଆଣିକିରି ଇସ୍ତଫା ଦିଆଇକିରି ଯଦି କରେଇବେ ବା ଅନ୍ୟ ଯେଉଁ ଆସନ ଖାଲି ରହିଛି, ସେସବୁ ଆସନରେ ଯଦି କାହାକୁ ବିଜୟ କରି ତାଙ୍କ ସଂଖ୍ୟାଟା ହେବ ବା ପୁନଶ୍ଚ ସଂଖ୍ୟା ଗରିଷ୍ଠତାକୁ ପାଇବେ ସେମାନେ। ତେଣୁ ଏଇ ଯେଉଁ ସର୍ତ୍ତ ହେଇଥିଲା, ନିହାତି ଭାବରେ ଯେହେତୁ ମମତା ମହାନ୍ତ ବିଜୁ ଜନତା ଦଳର ସେ ଜଣେ ସାଧାରଣ କର୍ମୀ ଥିଲେ, ତୃଣମୂଳ ସ୍ତରର ଜଣେ ନେତ୍ରୀ ଥିଲେ, ସେତେଟା ଗୁରୁ ମାନେ ଯେ ତାଙ୍କ ପଛରେ ଯେ କୁଡ଼ୁମୀ ଭୋଟ ସମୁଦାୟ, କୁଡ଼ୁମୀ ସମୁଦାୟର ସେ ଗୋଟେ ବଡ଼ ସେମିତି ଚର୍ଚ୍ଚିତ ନେତ୍ରୀ ଥିଲେ ଯେ ସେମିତି କିଛି କଥା ନୁହଁ। ତାଙ୍କୁ ତୃଣମୂଳ ସ୍ତରରୁ ଆଣିକିରି ବିଜୁ ଜନତା ଦଳ ପ୍ରାର୍ଥୀ କରିକିରି ସାଂସଦ କରିଥିଲା, କୁଡ଼ୁମୀ ସମୁଦାୟକୁ ଗୁରୁତ୍ୱ ଦେଇକିରି। ଗୋଟେ ଆପଣ ଯାହା କହିବେ ଯେ ଏଇଟା ସେମିତି କିଛି ବିନା ପ୍ରତିଶ୍ରୁତିରେ ମମତା ଯୋଗ ଦେଇନଥିଲେ ଭାରତୀୟ ଜନତା ପାର୍ଟିରେ। ନିହାତି ଭାବରେ ତାଙ୍କୁ ଏଭଳି ପ୍ରତିଶ୍ରୁତି ଦିଆହେଇଥିବ ଯେ ଆପଣଙ୍କ ପଦବୀ ସୁରକ୍ଷିତ ରହିବ, କିନ୍ତୁ ଚିହ୍ନ ବଦଳିବ। କଥା ହେଉଛି, ମମତା ପୂର୍ବରୁ ମଧ୍ୟ ସେ ଯାଇଥିଲେ ରାଜ୍ୟସଭାକୁ, ସେତେବେଳେ ଥିଲେ ବିଜେଡ଼ିରେ, ସେତେବେଳେ ରାଜ୍ୟର କଥା ସେ ସେତେବେଳେ ଉଠାଉଥିଲେ। ବର୍ତ୍ତମାନ ସେଣ୍ଟ୍ରାଲର ବିଜେପି, ଷ୍ଟେଟ୍ର ବିଜେପି, ଇଏ ସେଇ ସ୍ୱର ରହିବ ତ? ଶୁଣନ୍ତୁ, ସ୍ୱର କଥା ହେଉଛି, ଦେଖନ୍ତୁ ଆପଣ, ସେ ଅଭିଯୋଗ କ'ଣ କଲେ? କୁଡ଼ୁମୀ ସମୁଦାୟ ପ୍ରତି ଗୁରୁତ୍ୱ ଦିଆଗଲା ନାହିଁ, ବୁଝିପାରୁଛନ୍ତି ତ? ତାଙ୍କର ସାଂସଦ ପାଣ୍ଠିକୁ ଅନ୍ୟତ୍ର ଖର୍ଚ୍ଚ କରିବା ପାଇଁ ବାଧ୍ୟ କରାଗଲା, ତାଙ୍କୁ ପରୋକ୍ଷରେ ବବି ଦାସ କ'ଣ ଧମକ, ଏମିତି ଅନେକ ନାନାଦି ଅଭିଯୋଗ ସେ କଲେ। ବର୍ତ୍ତମାନ ଯେହେତୁ ଆପଣ ଦେଖନ୍ତୁ, ସେତେବେଳେ କ'ଣ ଥିଲା? ଏଠି ବିଜେଡ଼ି ଥିଲା, ସେଠି ବିଜେପି ଥିଲା। ଏବେ କିନ୍ତୁ ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାର। ଯେଉଁ ପ୍ରତିଶ୍ରୁତିଟା ବିଜୁ ଜନତା ଦଳ ଥିଲାବେଳେ ପୂରଣ କରିପାରିନଥିଲା ବୋଲି ସେ ଅଭିଯୋଗ କରିଛନ୍ତି, ଯେଉଁ କୁଡ଼ୁମୀ ସମୁଦାୟକୁ ନ୍ୟାୟ ଉଚିତ ମିଳିପାରୁନାହିଁ ବୋଲି ସେ ଯେଉଁ ଅଭିଯୋଗ କରିଥିଲେ, ମୁଁ ଭାବୁଛି ସେଇ ଯେଉଁ ବର୍ତ୍ତମାନ ଯେଉଁ ସ୍ୱର, ନିଶ୍ଚିତ ଭାବରେ ତାଙ୍କର ଯେଉଁ ଦାବି, ତାଙ୍କର ଯେଉଁ ସମୁଦାୟ, କୁଡ଼ୁମୀ ସମୁଦାୟ ପ୍ରତି ଯେଉଁ ତାଙ୍କର ଯେଉଁ ଭାବନା ସେ ଯେଉଁ ପ୍ରକଟ କରିଛନ୍ତି, ସେଇ ସମୁଦାୟକୁ ନ୍ୟାୟ ଦେବାରେ ବୋଧହୁଏ ସେ ସକ୍ଷମ ହେବ। କାରଣ ଡବଲ ଇଞ୍ଜିନ୍ ସରକାର ଅଛି, ଯେଉଁଟା ବିଜେପି ବିଜେଡ଼ି ସମୟରେ ହେଇନଥିଲା, ନିହାତି ଭାବରେ ବିଜେପି ସମୟରେ ସେ ସେଟାକୁ କରିବାରେ ସକ୍ଷମ ହେବେ। ହେଲେ ଯେଉଁଭଳି ଭାବରେ ଦୃଢ଼ ସ୍ୱର, କାରଣ ଦେଖନ୍ତୁ, ରାଜ୍ୟସଭାରେ ଜଣେ ସେତେବେଳେ ବି ଯେତେବେଳେ ସେ ସାଂସଦ ଥିଲେ, ସେତେବେଳେ ବିଜେପି ବିଜେଡ଼ି ସୁସମ୍ପର୍କ ଥିଲା। ତେଣୁ ସେତେବେଳେ ବି ସେଇ ବିଜେପିକୁ ଅଡ଼ୁଆରେ ପକାଇଲା ଭଳି କେବେ ପ୍ରଶ୍ନ ସେ କରିନାହାନ୍ତି। ଏବେ ବି ସେଇ ସିଚୁଏସନ୍, ସେ ବିଜେପିରୁ ଯାଇଛନ୍ତି। ତେଣୁ ଗୋଟେ ସରକାର ଯେତେବେଳେ ଅଛି, ସରକାରୀ ଦଳର ସେ ସାଂସଦ ହେବେ, ତେଣୁ ନିହାତି ଭାବରେ ଆଉ ସ୍ୱର କ'ଣ? ସେ ଯାହା ଚାହିଁବେ, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଯେହେତୁ ଅଛି, ସେ ଚାହିଁବେ ଯଦି ନିଜ ସମୁଦାୟ ପ୍ରତି ନ୍ୟାୟ ଦେଇପାରିବେ, ଯେଉଁ ଅଭିଯୋଗଟା ସେ ବିଜେଡ଼ି ସମୟରେ ହେଇନଥିଲା ବୋଲି କହୁଛନ୍ତି। ତେଣୁ ସ୍ୱର ଯାହା ଥିଲା ସେୟା ରହିବ। ସେତେବେଳେ ବିଜେଡ଼ି ବିଜେପି ସୁସମ୍ପର୍କ ଯୋଗୁଁ ସ୍ୱର ଯେମିତି ନରମ ଥିଲା, ଏବେ ମଧ୍ୟ ଆହୁରି ନରମ ହେଇଯିବ, ଯେହେତୁ ସରକାରରେ ଅଛି ଭାରତୀୟ ଜନତା ପାର୍ଟି ଉଭୟ ରାଜ୍ୟରେ ଓ କେନ୍ଦ୍ରରେ।